ଆଜି ନବରଙ୍ଗପୁର ଜିଲ୍ଲାରେ ବାରଘଣ୍ଟିଆ ବଣ୍ଡାକରା କୋଷାଗୁମୁଡ଼ା ବ୍ଲକ ଗୁଣ୍ଡଳି ଗ୍ରାମରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ କରି ବାରଘଣ୍ଟିଆ ବଣ୍ଡାକରା ଦେଇଛନ୍ତି ଜିଲ୍ଲା କଂଗ୍ରେସ। ଗତ 13 ତାରିଖରେ ଗୁଣ୍ଡଳି ଗ୍ରାମରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଆଜିକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ଏହାର ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ବଣ୍ଡାକରା ଦିଆଯାଇଛି। ପୋଲିସ ଯଦି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ନ କରେ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି। କୋଷାଗା ଉଗୁମୁଣ୍ଡା ବ୍ଲକରେ ହେମଲତା ପେରିତଙ୍କୁ ଗଣଦୁଷ୍କର୍ମ କଲାପରେ ଯେଉଁ ହତ୍ୟା କରାଯାଇଛି ଏବଂ ସେ ହତ୍ୟାକାରୀଙ୍କୁ ସେ ଗଣଦୁଷ୍କର୍ମକାରୀଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆରେଷ୍ଟ କରିପାରିନାହିଁ କି ତାଙ୍କର ଇଚ୍ଛା ମଧ୍ୟ ପ୍ରକଟ କରିନାହାନ୍ତି ଯେ ସେ ଯେଉଁମାନେ କରିଛନ୍ତି ତାଙ୍କୁ କିପରି ଭାବରେ ଗିରଫ କରାଯିବ। ଆଜି ସାରା ଦେଶରେ ମହିଳାମାନଙ୍କ ପ୍ରତି ଏମିତିକା ଅତ୍ୟାଚାର ବ୍ୟଭିଚାର ଚାଲିଛି କିନ୍ତୁ ପ୍ରଶାସନ ଏଥିପ୍ରତି ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଆଜି ଓଡ଼ିଶା ସରକାର ଚୁପ୍ ହୋଇକରି ବସିଛି, ସେଥିପାଇଁ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଉ ଅତିଶୀଘ୍ର ଯଦି ସେମାନଙ୍କୁ ଆରେଷ୍ଟ ନ କରାଯିବ ସେଇ କଲ୍ପ୍ରିଟ୍ମାନଙ୍କୁ ତାହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ। ପ୍ରଦୀପ ମାଝୀଙ୍କର ନେତୃତ୍ୱ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳ ଧାନମଣ୍ଡିରେ 1 ସପ୍ତାହ ହେବ ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ପାଇଁ ଚାଷୀଙ୍କ ଧାନ ନ ଉଠିବାରୁ ଚାଷୀମାନେ ଏକତ୍ରିତ ହୋଇ ବିମଳ ଲଡୁଗାଁ ରାସ୍ତା ଅବରୋଧ କରିଛନ୍ତି। ବିମଳା ମଣ୍ଡିରେ 33,000 କ୍ୱିଣ୍ଟାଲ ଧାନ କ୍ରୟ ହେବାକୁ ଥିବା ବେଳେ ଏପର୍ଯ୍ୟନ୍ତ 17,245 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ବର୍ତ୍ତମାନ ବଳକା ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ମିଲର ଓ ପେକ୍ସ କର୍ମଚାରୀମାନେ ଧାନ ଉଠିବା ନେଇ କୌଣସି ସୂଚନା ଦେଉନଥିବାରୁ ଆଜି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୁଖ୍ୟ ଗୋଟେ ନିୟନ୍ତ୍ରିତ ବଜାର କମିଟି ବିମଳା ମଣ୍ଡିଠାରେ। ବର୍ତ୍ତମାନ ଚାଷୀମାନଙ୍କର କ'ଣ ସମସ୍ୟା ହେଉଛି ସିଧାସଳଖ ଆମେ ତାଙ୍କୁ ବୁଝିବା। ସାର୍ ଆପଣଙ୍କୁ ଲାଇବ୍ରେରୀକୁ ସ୍ୱାଗତ କରୁଛି, ଆପଣଙ୍କ କି ସମସ୍ୟା ଅଛି? ବହୁତ ସମସ୍ୟା ଆଜ୍ଞା, ଆମେ ଯେନ୍ ସମସ୍ୟା ଯେ ଆମର ଜୀବନରେ ବାଧା ହେଲାଣି ବୁଝିଲେ କି ନାଇଁ? ପ୍ରଶାସନର କାଁ ନାଇଁ ଆମର ଏ ମଣ୍ଡିକେ ହୀନ ଦୃଷ୍ଟି ଦେଖୁଛୁ ନା ବୁଝି ନେଇ ପାର୍ବାର୍। ହାଁ ଶହ ଶହ ହଜାର ହଜାର ଆମର ଏ ରାସ୍ତାକେ ଦେଇକରି ମାନେ ଗାଡ଼ିମାନେ ଲିଫ୍ଟିନ୍ ହେଉଛି କିନ୍ତୁ ଏ ମଣ୍ଡିରେ ଧାନ କାହିଁକି? ସାର୍ ମୁଁ 15 ଦିନ ହେଲା ଭୈରିପାଲି ମଣ୍ଡିରେ ଧାନ ଆଣିକି 15 ଦିନ ହେଲା ଏତେ ରାତି ଯାପନ କରୁଛି। ମୋର ସହିତ ଅନେକ ଚାଷୀ ଅଛନ୍ତି, ତାଙ୍କର ଧାନ ବି ନିଆ ହେଉନି। ଏ ରାସ୍ତା ଦେଇକି ଲଡ଼ୁଗାଁ ମିଲ୍କୁ ଅନେକ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଧାନ ଯାଉଛି, ବାକି ଆମର ଧାନ ନିଆ ହେଉନି। ସାର୍ କାଲି ରାତି ଆଜି ରାତିରେ ବର୍ଷା ହେଇଛି, ବର୍ଷା ହେଲା ଫଳରେ ଆମର ଧାନ ଯାକ ସବୁ ଟିକେ ଓଦା ଓଦା ହେଇଯାଇଛି। ଆମେ ସିଧାସଳଖ କଥା ହେଉଥିଲେ ବିମଳା ମଣ୍ଡିର ଚାଷୀମାନଙ୍କ ସହିତ। ବର୍ତ୍ତମାନ ନ୍ୟୁଜ୍ ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ର ସମ୍ପାଦ ଲାଇଭ୍ ଓଡ଼ିଶା ନ୍ୟୁଜ୍। ଧର୍ମଶାଳା ବ୍ଲକ ଅନ୍ତର୍ଗତ ନୀଳସୁନ୍ଦର ହାଇସ୍କୁଲର 1990 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଏକ ନୈଶ୍ୟ ଭୋଜିର ଆୟୋଜନ କରାଯାଇଛି। ଦୀର୍ଘ 29 ବର୍ଷ ପରେ ବନ୍ଧୁମାନେ ଏକାଠି ହୋଇଥିବାରୁ ନିଜ ନିଜ ମଧ୍ୟରେ ଖୁସି ବାଣ୍ଟିଥିଲେ। ଏହି ମିଳନ ଉତ୍ସବକୁ ମହମ୍ମଦ ୟୁସୁଫ ହୁସେନ, ରଞ୍ଜିତ ମହାନ୍ତି, ଦିଲଦାର ହୁସେନ, ଯୁଗଲ ନାୟକ, ଅନନ୍ତ ନାରାୟଣ, ସୁକାନ୍ତ ଜେନା ପ୍ରମୁଖ ଆୟୋଜନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର 22ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ବିଧାୟକ ପର୍ଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରତିଷ୍ଠା ଦିବସ ଅବସରରେ ନୁର୍ବାଈ କନ୍ୟା ଆଶ୍ରମକୁ ଯାଇ ପିଲାମାନଙ୍କୁ ଫଳ ଓ କମ୍ବଳ ବଣ୍ଟନ କରିଛନ୍ତି। ଏଥିସହ ସୋର ଟାଉନ୍ ହଲ୍ଠାରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପର୍ଶୁରାମ ଧଡ଼ାଙ୍କ ସହ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ଜୟରାମ ଦାସ, ସୁକାନ୍ତ ଦାସ, ଗିରିଧାରୀ ଚରଣ ଦାସ, କୁନା ନାୟକ, ବାବୁଲି ଦାସଙ୍କ ସମେତ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଜି ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ, ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆଜି ମାନନୀୟ ସାଂସଦ ଭଦ୍ରକର ମଧ୍ୟ ପ୍ରଥମ ମହିଳା ସାଂସଦ ଏବଂ ଆପଣଙ୍କର ସୋରର ବିଧାୟକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ସୋର ତାର ଯେଉଁ ରଖିଛି ପୁରୁବାଇ ଆଶ୍ରମରେ କନ୍ୟାଶ୍ରମ ତାଙ୍କର ହିତ ପାଇଁ ଏବଂ ତାଙ୍କର ଭଲ ଭାବରେ ଏଠି ରହିଯାଇଛି ବୋଲି ଏବଂ ଯେଉଁ ଅସମ୍ପୂର୍ଣ୍ଣ ଘରଟି ଅଛି ସମ୍ପୂର୍ଣ୍ଣକରଣ ହେବ ତା ବାବଦରେ ମଧ୍ୟ ମାନନୀୟ ସାଂସଦ ପ୍ରତିଶ୍ରୁତି ଦେଲେଣି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବ ସୋରର ସାଂସଦୀୟ ପାଣ୍ଠିରୁ ଯେ ପୁରୁବାଇ ଆଶ୍ରମର ଯେ ଅସମ୍ପୂର୍ଣ୍ଣ ଘରଟି ସମ୍ପୂର୍ଣ୍ଣ କରିଛି। ବିଜୁ ଜନତା ଦଳର 22ତମ ପ୍ରତିଷ୍ଠା ଦିବସ ସମଗ୍ର ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଉଛି, ଯେଉଁଥିପାଇଁ ଆଜି ପ୍ରଥମ ସକାଳୁ
पूरी बाई कन्याश्रम जेकि सोरर सबुठू सर्वपुरातन गोटे अनुष्ठान जोटी 300 ऊर्ध छोट छोट पिला माने रहंती जो माने कि समाज रे जो माने तांकर बापा मा नहांती को माने ए अर्फान जो अर्फान बॉयज कहंती सेठी आज फल एवं कमल बंटन करागला आम पाखे माननीय सांसद महोदय मुझे आज सकालु आज की उपस्थित अच्छा आपने जानते विजु जनता दल आज की दीर्घ 22 वर्ष धरी ओडिशावासी सेवा कर चलती जो 4.5 कोटी ओडिया गोटे नेता माननीय मुख्यमंत्री नवीन पटनायक कन्याश्रम रही पाकर आज जो विजु जनता दल प्रतिष्ठा दिवस उपलक्ष से फल शीत वस्त्र बंटन करा आज एक शोभार दिन मोबाइल मुख्यमंत्री महिला मान सम्मान देखा पंचम पाए आज सांसद महिला सांसद भाव निजी धन्य मन करेणु ये जो आम सब आज कार्यक्रम रही विधायक आहरी जीवन बिंदु कार्यक्रम आयोजन कर जगतसिंहपुर जिला अग्रणी साहित्य संस्कृति प्रतिष्ठान सुश्री शुभश्री साहित्य संसदर 11वां वार्षिक उत्सव पालित हो जाइछि। एही उत्सव रे आंतर जिला कवि सम्मेलनी कविता पठ उत्सव पुस्तक उन्मोचन और संवर्धना आदि कार्यक्रम अनुष्ठित हो जाइथिला। मुख्य अतिथि भावे विशिष्ट शिशु साहित्यिक कवि कैलाश चंद्र स्वाई पीतांबर तरई गाल्पिक रवि स्वाई प्रभात नंदक समेत विशिष्ट व्यक्तिगण जोगदे समाज रे साहित्यर अवदान संपर्क रे आलोचना करथिले। ढेंकानाल जिला भुवन ब्लॉक मृदगा अंचलर आंचलिक पंचायत महाविद्यालय एनएसएस छात्रंकर नुआ हाट सचेतनता शिविर कॉलेजर युक्त दुई एनएसएस छात्र मैंने एक सचेतनता कार्यक्रम आरंभ करथिबा बेले एही कार्यक्रम रे अळा झरी बालिबो महुलापाल नीलकंठपुर अंचलर पिला मैंने सामिल होइथिले। प्रोग्राम ऑफिसर प्रफुल्ल कुमार राउत को नेतृत्व रे एही कार्यक्रम परिचालित होइथिला। युक्त दुई शिक्षा परिषद ओडिशा तरफ आमर जो एनएसएस यूनिट आम महाविद्यालय परिसर रे अछि से प्रत्येक वर्ष गोटे लेखा स्पेशल कैंप अनुषित हुए से स्पेशल कैंप वर्तमान डिसेंबर 21 तारीख रे आरंभ होई छि डिसेंबर 27 रे सारिबो। एई कैंप रो उद्देश्य हो लोक निकट रे पिला माने पहुंची तांको किछि सचेतनता प्रदान करबा स्वच्छता स्वच्छ कार्यक्रम हाथ को नवा पई चिंता करिछु एवं आज सुधा जो 4 दिन हो गला 4 दिन भितर अनेक कार्यक्रम मध्ये कर सारिछु। आसंता 2 दिन ओडिशार किछि स्थान रे हल्का वर्षा हेबो। उत्तर पश्चिम ओडिशा समेत उपकूल और आभ्यंतरण ओडिशा रे कोहला पाग रहिबा सह वर्षा होई पारे। तेबे दक्षिण ओडिशा समेत अन्य जिला गुड़ी करे आज भली थंडा जारी रहिबो। फुलबाणी और दारिंगबाड़ी रे राज्यर सर्वनिम्न तापमात्रा रहिबो बोली आंचलिक पानीपाग केन्द्र पक्षरु पूर्वानुमान करा जाइछि।